ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ସଜନା ଛୁଇଁ ଆଳୁ ବେସର ପ୍ରସ୍ତୁତ କରିବା। ସେଥିପାଇଁ ଆମେ ସଜନା ଛୁଇଁ 4-5ଟା ନେଇଛୁ, 2ଟା ଆଳୁ ନେଇଛୁ। ଆମେ ସଜନା ଛୁଇଁକି କାଟି ନେବା, ତା ଦେହରୁ ସବୁ ଚୋପାକୁ ବାହାର କରିଦେବା। ଏମିତି ଲମ୍ବା ଲମ୍ବା କାଟିବା। 2ଟା ଆଳୁକୁ ଆମେ ଚୋପା ଛଡ଼େଇ କାଟି ନେବା, ଏମିତି ଲମ୍ବା ଲମ୍ବା କାଟିବା। ଟମାଟୋକୁ ମଧ୍ୟ କାଟିଦେବା। ବର୍ତ୍ତମାନ ଆମେ ବେସର ପାଇଁ ମସଲା ରେଡ଼ି କରିନେବା। 2ଟା କଞ୍ଚା ଲଙ୍କା ଦେବା, 2 ଚାମଚ ସୋରିଷ ଦେବା, ଜିରା 1 ଚାମଚ ଦେବା, ରସୁଣ 8-10 ପାଖୁଡ଼ା ଦେବା। ଟିକେ ପାଣି ଦେଇକି ମସଲାକୁ ଆମେ ପେଶିଦେବା। ଗ୍ୟାସ୍ରେ କରେଇ ବସେଇଦେବା। ପାଣି 1.5 ଗ୍ଲାସ୍ ଦେବା। ଏଠି ମୁଁ ତେଲର ବ୍ୟବହାର କରୁନାହିଁ। ଛୁଇଁ ଆଳୁକୁ ମୁଁ ପାଣିରେ ସିଝେଇବି। 1.5 ଗ୍ଲାସ୍ ପାଣି ଦେଇଦେବା। ଏବେ ଲୁଣ ହଳଦୀ ଦେଇଦେବା। ଧୋଇ ରଖିଥିବା ସଜନା ଛୁଇଁ ଆଳୁକୁ ଦେଇଦେବା। ଏବେ ଘୋଡ଼ଣୀ ଦେଇଦେବା ସିଝିବା ପାଇଁ। 5 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ଆଉ ଥରେ ଟିକେ ଖୁସୁଣି ମାରିଦେବା। ଆପଣ ଏମିତି ଛୁଇଁକୁ ସିଝେଇକି ତରକାରୀ କରି ଖାଇବେ, ଭଲ ଟେଷ୍ଟ ଲାଗିବ। ଏବେ ଛୁଇଁ ଆଳୁ ସିଝିଗଲାଣି। ଆମେ ତାକୁ ଗୋଟେ ଜାଗାକୁ ବାହାରେଇ ଦେବା। କରେଇ ବସେଇଦେବା। କରେଇ ଗରମ ହୋଇଗଲେ 2 ଚାମଚ ତେଲ ଦେବା। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ସବସ୍କ୍ରାଇବ୍ କରିବେ। ତେଲ ଗରମ ହୋଇଗଲେ ସେଥିରେ 1 ଚାମଚ ଫୁଟଣ, 1 ଶୁଖିଲା ଲଙ୍କା ଦେବା। 1 ପିଆଜକୁ କାଟିକି ଦେଇଦେବା। ଛୁଇଁ ଆଳୁ ବେସର ଏମିତି ପ୍ରସ୍ତୁତ କରି ଖାଇବେ, ବହୁତ ଟେଷ୍ଟି ଲାଗିବ। ପିଆଜ ଭାଜି ହୋଇଗଲେ ଆମେ ବାଟି ରଖିଥିବା ମସଲାକୁ ଦେଇଦେବା। ଇଏ ଅଳ୍ପ ତେଲରେ ପ୍ରସ୍ତୁତ ହୋଇଯିବ। ଲୁଣ ଦେଇଦେବା, ହଳଦୀ, ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେବା। କାଟି ରଖିଥିବା ଟମାଟୋକୁ ଦେଇଦେବା। ଆଉ ଟିକେ ପାଣି ଦେବା। ମସଲାକୁ ଆମେ ବେଶୀ କଷିବାନି, ଖାଲି ବିଲାତି ସିଝିବା ପାଇଁ କଷିବା। ସଜନା ଛୁଇଁ ଆଳୁକୁ ଦେଇଦେବା। ଏବେ ଫୁଟିବା ପାଇଁ ଛାଡ଼ିଦେବା। ସୋରିଷ ମସଲା ବେଶୀ କଷିଲେ ପିତା ଲାଗେ। ଫୁଟିଗଲା ପରେ ସେଥିରେ ଆମେ ଧଣିଆ ପତ୍ରକୁ କାଟିକି ଦେଇଦେବା। ଏବେ ଛୁଇଁ ଆଳୁ ବେସର ପ୍ରସ୍ତୁତ ହୋଇଗଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି।